ସମୁଦ୍ରର ସଂଖ୍ୟା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରୁ ନଗଦ 2 କୋଟି ଜବତ 5 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପିସି ମଷ୍ଟ ଷ୍ଟପ୍ର ଉଡିଲା ଧଜିଆ ରାଜ୍ୟରେ ମାଳ ମାଳ କାର୍ତ୍ତିକେଶ୍ୱର ହାତ ଗୁଞ୍ଜାରେ ବୁଡ଼ିଛନ୍ତି ତାଳରୁ ତଳିବା ବଜ୍ରକାପ୍ତା ଚୋରା ଚାଲାଣର ଚାଇନା ଲିଙ୍କ ଓଡ଼ିଶାରୁ ଉତ୍ତର ପୂର୍ବ ରାଜ୍ୟ ବାଂଲାଦେଶ ନେପାଳ ଦେଇ ଚୀନକୁ ଚାଲାଣ କରୁଛନ୍ତି ମାଫିଆ ଦେଶରେ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ଚୀନରେ 50 ଲକ୍ଷରୁ ଅଧିକ ଟଙ୍କାରେ ବିକ୍ରି କଠୋର ଆଇନ ସତ୍ତ୍ୱେ ଚଳିତ ବର୍ଷ 12 ଜୀବନ୍ତ ବଜ୍ରକାପ୍ତା ସହ 23 କେଜିରୁ ଉର୍ଦ୍ଧ ବଜ୍ରକାପ୍ତା କାତି ଜବତ ନିର୍ଭୟା ପାଣ୍ଠି ଖର୍ଚ୍ଚରେ ବହୁ ପଛରେ ଓଡ଼ିଶା ରାଜ୍ୟସଭାରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉତ୍ତର ଖୋଲିଦେଲା ପୋଲ ସେପଟେ ରାଜ୍ୟରେ ଉପରମୁହାଁ ମହିଳା ବିରୋଧୀ ହିଂସା ଦଣ୍ଡବିଧାନ ହାରରେ ସବୁଠୁ ତଳେ ପ୍ରଧାନମନ୍ତ୍ରୀ ଆବାସ କ୍ରିୟାନ୍ୱୟନରେ ରାଜ୍ୟର ଗୁରୁତର ତ୍ରୁଟି ଗରିବଙ୍କୁ ହକ୍ ଦେବାରୁ କାହିଁକି ବଞ୍ଚିତ କରୁଛି ରାଜ୍ୟ ଆବାସ ଯୋଜନା ବାଟଭଡ଼ା ନେଇ ବର୍ଷିଲା ବିଜେପି ଭୂତ ହିତାଧିକାରୀଙ୍କ ନାଁରେ ଯୋଜନା ଘର ବଣ୍ଟନରେ ହୋଇଛି ପିସି କାରବାର ଖୋଲିଲା ବରୀ ବିଭତ୍ସ ହତ୍ୟାର ରହସ୍ୟ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ତଣ୍ଟି କାଟି କରାଯାଇଥିଲା ହତ୍ୟା ପୋଷ୍ଟମର୍ଟମ ରିପୋର୍ଟରୁ ଖୋଲିଲା ସତ ଘଟଣାକୁ ଚାପି ଦେବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର ଜଳବାୟୁ ପରିବର୍ତ୍ତନରୁ ବିସ୍ଥାପିତ ସାତଭାୟାବାସୀଙ୍କୁ ରାଜ୍ୟ ସରକାରଙ୍କ ଧୋକା ବିସ୍ଥାପିତ କଲୋନୀର 50% ଘର ଅଧା ଏବେ ବି 200 ପରିବାର ଥଇଥାନରୁ ବଞ୍ଚିତ ଜୀବନ ବଞ୍ଚିଲା ସିନା ଜୀବିକା ପାଇଁ ଚାଲିଛି ସଂଘର୍ଷ ଘୋଷଣା ସର୍ବସ୍ୱ ରହିଛି ବଗପଟିଆର ଥଇଥାନ ସ୍ଥଳୀ କୋଭିଡ ଭୟ ନା ସତ ଲୁଚାଇବାକୁ କଟକଣା କାହିଁକି ଲୋକଙ୍କୁ ମନା ଲୋକସେବା ଭବନ କାହା ଇଙ୍ଗିତରେ ଗଣମାଧ୍ୟମ ପ୍ରବେଶ ଉପରେ କଟକଣା ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ